ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆଜିଠୁ କମିବ ଶୀତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ତଳମହା ତୃତୀୟ ଲହର ଗତ ଚବିଶ ଘଣ୍ଟାରେ ଆଠ ହଜାର ଆଠଶହ ପଇଁଚାଳିଶ ସଂକ୍ରମିତ ଚିହ୍ନଟ ସାତ ମୃତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହେବ ସତେଇଶ ତାରିଖ ଠାରୁ ଗଣତନ୍ତ୍ର ଦିବସ ଦୁଇ ହଜାର ବାଇଶ ଉତ୍ସବ ପାଇଁ ଅତିଥିମାନଙ୍କ ତାଲିକା ପ୍ରକାଶ କଲେ ଓଡ଼ିଶା ସରକାର ଓ ପି ଏସ୍ସି ପକ୍ଷରୁ ଜାରି ହେଲା ସଂଶୋଧିତ ବିଜ୍ଞପ୍ତି ଅଠତିରିଶ ବର୍ଷ ବୟସ୍କ ପ୍ରାର୍ଥୀ ଦେଇପାରିବେ ଓଏସ୍ ପରୀକ୍ଷା ବଲେରୁ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ବାପ ଓ ଝିଅ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ପାଞ୍ଚ ଗୁରୁତର ସୁବର୍ଣ୍ଣପୁର ସରିଲା ନାମାଙ୍କନ ପଚିଶରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟଶିଳ୍ପୀ ଆଦିତ୍ୟ ଗଡ଼ନାୟକ ବିଜାପୁର ମାଲକାନଗିରିରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ ପୋଲିସ୍ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା ଦେଶରେ ଗତ ଚବିଶ ଘଣ୍ଟାରେ ତିନି ଲକ୍ଷ ସଇଁତିରିଶ ହଜାର ସାତଶହ ଚାରି ସଂକ୍ରମିତ ଚିହ୍ନଟ ଚାରିଶହ ଅଠାଅଶୀ ମୃତ କୋଭିଡ୍ ହୋଇଥିଲେ ସୁସ୍ଥର ତିନି ମାସ ପର୍ଯ୍ୟନ୍ତ ନେଇପାରିବେ ନାହିଁ ପ୍ରିକସନ୍ ଡୋଜ୍ ରିପୋର୍ଟ କୋଭିଡ଼ ରହିବ କିନ୍ତୁ ମହାମାରୀ ରୂପରେ ରହିବ ନାହିଁ ଲାନ୍ସେଣ୍ଟ ରିପୋର୍ଟ ଆଣିଲା ଖୁସି ଖବର ଆଜି ଜିଲ୍ଲାପାଳଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଟ୍ରେନ୍ରେ ଯାତ୍ରା ସମୟରେ ଉଚ୍ଚସ୍ୱରରେ କଥା ହୋଇପାରିବେନି ଲାଗିଲା କଟକଣା ମୁମ୍ବାଇରେ ଉଣେଇଶ ମହଲା ବିଲ୍ଡିଂର ଅଗ୍ନିକାଣ୍ଡ ସାତ ମୃତ୍ୟୁ ଏଗାରଟି ଅଗ୍ନିଶମ ବାହିନୀ ନିୟୋଜିତ ବାପାଙ୍କ ଆସନରୁ ଲଢ଼ିବେ ପୁଅ ବିଧାନସଭା ନିର୍ବାଚନ ରଣଙ୍ଗନକୁ ଓହ୍ଲାଇବେ ଅଖିଳେଶ ଯାଦବ ମହାରାଷ୍ଟ୍ରରେ କରୋନା ପୁଣି ଡରାଇଲା ଚବିଶ ଘଣ୍ଟାରେ ଅଡ଼ଚାଳିଶ ହଜାରରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ୍ ଆମେରିକା ପରେ ଏବେ ରୁଷିଆକୁ ଚେତାବନୀ ଦେଲା ବ୍ରିଟେନ୍ କହିଲା ପଛକୁ ନ ଫେରିଲେ ମହଙ୍ଗା ପଡ଼ିବ ସିରିଜ୍ ହାରିଲା ଭାରତ ଦୁଇ ଶୂନରେ ପୁଛିଲା ଦକ୍ଷିଣ ଆଫ୍ରିକା ଆଇପିଏଲ୍ ଦୁଇହଜାର ବାଇଶରେ ରାହୁଲଙ୍କୁ ଲକ୍ଷ୍ନୌ ହାର୍ଦ୍ଦିକଙ୍କୁ ଅହମ୍ମଦାବାଦରେ ଅଧିନାୟକ ଦାୟିତ୍ୱ